ହ୍ୟାଲୋ ପିଲାମାନେ, ତୁମକୁ ଏଲ୍ ଡବ୍ଲ୍ୟୁ ମିତ୍ରମାନ ସାଂସ୍କ୍ରିଟ କ୍ଲାସ୍କୁ ତୁମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପଢ଼ିବା ସିଂହ ଶଶକ କଥା। ସିଂହ ଶଶକ କଥାର ଅର୍ଥ କ'ଣ ଫାଷ୍ଟ ଜାଣିବା ନା ସିଂହ ଠେକୁଆର କଥା। ସିଂହ ଶଶକ କଥା ହେଲା ସିଂହ ଓ ଠେକୁଆର କଥା। ଚାଲ, ଆମେ ଏ ବିଷୟଟାକୁ ପଢ଼ିବା। ଫାଷ୍ଟ ଆମେ ଏଇ ଯେଉଁ ବ୍ରାକେଟ୍ ଯେଉଁ ଦିଆହେଇଛି, ଆମେ ତାକୁ ପଢ଼ିବା ତା ଦେହରୁ, କାରଣ ଆମର ବି କୋଶ୍ଚିନ୍ ଆସୁଛି ପରୀକ୍ଷାରେ। ବିଷୟୋऽୟଂ ପଞ୍ଚତନ୍ତ୍ରମିତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତା ଆନୀତଃ। ମୁଁ ଏକାଥରେ ଓଡ଼ିଆର କହିଦେଉଛି। ଏହି ବିଷୟଟି ପଞ୍ଚତନ୍ତ୍ର ନାମକ ଗ୍ରନ୍ଥରୁ ସଂଗୃହୀତ। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁଶର୍ମଣା ସୁଖେନ ବାଳାନାଂ ନୀତିଶିକ୍ଷାର୍ଥଂ ବିରଚିତା। ପଣ୍ଡିତ ବିଷ୍ଣୁ ଶର୍ମା ପିଲାମାନଙ୍କର ନୀତି ଶିକ୍ଷା ପାଇଁ ଏହି କାହାଣୀ ରଚନା କରିଛନ୍ତି। ପଶୁପକ୍ଷିଣଃ ଚରିତ୍ରମାଧାରୀକୃତ୍ୟ ନୀତ୍ୟୁପଦେଶପୂର୍ଣ୍ଣା କଥା ଅତି ଉପଲଭ୍ୟନ୍ତେ। ପଶୁପକ୍ଷୀମାନଙ୍କର ଚରିତ୍ରକୁ ଆଧାର କରି ନୀତି ଉପଦେଶପୂର୍ଣ୍ଣ କଥା ଏଠାରେ ଉପଲବ୍ଧ ହୁଏ। ପ୍ରକୃତ ପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାଂ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ। ପ୍ରକୃତ ପକ୍ଷରେ ପଞ୍ଚତନ୍ତ୍ର ହିଁ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥରେ ସ୍ଥାନ ପାଇଛି ବା ଅଟେ। ପ୍ରଦତ୍ତ ସିଂହଶଶକ କଥାୟାଂ ବୁଦ୍ଧିବଳେନ କଥମତ୍ୟାଚାରିଣୀ ବିନାଶଃ ସମ୍ଭବେତ୍ ତଦେବ ପ୍ରତିପାଦିତମ୍। ପ୍ରଦତ୍ତ ସିଂହ ଶଶକ କଥା ଅର୍ଥ ସିଂହ ଠେକୁଆର କଥାରେ ବୁଦ୍ଧି ବଳରେ କିପରି ଅତ୍ୟାଚାରୀର ବିନାଶ ସମ୍ଭବ ହୋଇପାରେ, ତାହା ହିଁ ପ୍ରତିପାଦିତ ହୋଇଅଛି। ମୂଳ କଥାୟାଃ ସଂକ୍ଷେପଣେ ଅତ୍ର ବିହିତମ୍। ମୂଳ କଥାରେ ସଂକ୍ଷେପ ଏଠାରେ ଅଛି। ପିଲାମାନେ, ତମେ ଯଦି ଏହାର ଓଡ଼ିଆ ଶବ୍ଦାର୍ଥ ଜାଣିବାକୁ ଚାହୁଁଛ, ସନ୍ଧି ବିଚ୍ଛେଦ ହେରିକା ସବୁ ଜାଣିବାକୁ ଚାହୁଁଛ, ତାହେଲେ ଆମର ଡିସ୍କ୍ରିପସନ୍ ବକ୍ସରେ ଅଛି ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍। ତା ଦେହରେ ଜଏନ୍ କର, ତାହେଲେ ତମେ ସବୁ ଜିନିଷ ଠିକ୍ ସମୟରେ ପାଇପାରିବ। ଆମ ଚ୍ୟାନେଲକୁ ଯଦି ତମେ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ରହିଲେ ପିଲାମାନେ, ପୁଣି ଆର କ୍ଲାସ୍କୁ ଦେଖା ହେବା। ପ୍ରଥମ ଅନୁଚ୍ଛେଦ କସ୍ମିଞ୍ଚିତ୍ ଠାରୁ ନ ସ୍ୟାତ୍ ପର୍ଯ୍ୟନ୍ତ ପଢ଼ିବା।